ଏକାଦଶୀରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଉପରେ ଅଦ୍ଭୁତ ଦୃଶ୍ୟ। ମହାଦୀପ ଉଠିଲା ବେଳେ ନୀଳଚକ୍ର ପାଖେ ପହଞ୍ଚିଗଲା ବଣୁଆ ଜୀବ। ସେବାୟତଙ୍କ ଗୋଡ଼ ତଳେ ଯାଇ ପହଞ୍ଚିଗଲା। ଆଗରୁ ଏମିତି ଦୃଶ୍ୟ କେବେ ହେଲେ ଦେଖିବାକୁ ମିଳିନଥିଲା। ପୂର୍ବରୁ ନୀଳଚକ୍ର ଉପରେ ଚିଲ ଉଡୁଥିବାର ଦେଖିବାକୁ ମିଳିଛି, କିନ୍ତୁ ଏବେ ଶ୍ରୀମନ୍ଦିର ନୀଳଚକ୍ର ପାଖରେ ଯାଇ ପହଞ୍ଚି ଯାଇଛି ଏହି ବଣୁଆ ଜୀବଟି। ତଳୁ ଚଢି ଚଢି ଯାଇ ନୀଳଚକ୍ର ପାଖରେ ପହଞ୍ଚିଛି। ହଁ ଆଜ୍ଞା, ପ୍ରତି ଏକାଦଶୀରେ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଉପରେ ମହାଦୀପ ଉଠିଥାଏ। ଏହି ମହାଦୀପର ଦର୍ଶନ କଲେ ପୁଣ୍ୟ ଅର୍ଜନ ହୁଏ ବୋଲି ବିଶ୍ୱାସ ରହିଛି। ହଜାର ହଜାର ଭକ୍ତ ଏହି ଦୃଶ୍ୟକୁ ଦେଖି ନୟନକୁ ପବିତ୍ର କରିଥାନ୍ତି। ଆଉ ଏବେ ସେହି ମହାଦୀପ ଉଠିବା ସମୟରେ ଦେଖିବାକୁ ମିଳିଛି ଏକ ଅଦ୍ଭୁତ ଦୃଶ୍ୟ। ପ୍ରଥମେ ଚମକି ପଡ଼ିଥିଲେ ସେବାୟତମାନେ। ପରେ ଜଣାପଡ଼ିଥିଲା କି ବଣୁଆ ଜୀବଟି ହେଉଛି ଶାଳିଆ ପତନୀ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ମହାଦୀପ ଉଠିବା ପାଇଁ ଶ୍ରୀମନ୍ଦିର ଦଧିନଉତି ପାଖରେ ଯାଇ ପହଞ୍ଚିଛନ୍ତି ସେବାୟତମାନେ। ଆଉ ସେହି ସମୟରେ ସେବାୟତଙ୍କ ଗୋଡ଼ ପାଖରେ କିଛି ଗୋଟେ ଚାଲିଯିବା ଭଳି ଲାଗିଥିଲା। ଭୟରେ ଗୋଡ଼କୁ ଛାଟି ପକାଇଥିଲେ ସେବାୟତ। ତାପରେ ଜଣାପଡ଼ିଥିଲା କି ଶାଳିଆ ପତନୀ ନୀଳଚକ୍ର ପାଖରେ ଯାଇ ପହଞ୍ଚି ଯାଇଛି। ଯଦି ଦେଖିବା, ଏକାଦଶୀରେ ମହାଦୀପ ଉଠିବା ସମୟରେ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଭକ୍ତମାନେ ଏହି ଦୃଶ୍ୟକୁ ଦେଖି ନିଜ ନିଜ ଫୋନ୍ ବାହାର କରି ରେକର୍ଡିଂ କରିଥିଲେ। ତେବେ ସେବାୟତମାନେ ଶାଳିଆ ପତନୀକୁ ଉଦ୍ଧାର କରିଥିଲେ। ହାତରେ ଧରି ତାକୁ ମନ୍ଦିର ତଳକୁ ଛାଡ଼ି ଦେଇଥିଲେ। ସବୁଠାରୁ ବଡ଼ କଥା ହେଉଛି, ମନ୍ଦିର ଉପରକୁ କେମିତି ଚଢ଼ିଲା ଶାଳିଆ ପତନୀ? ମନ୍ଦିର ଉପରେ ଏମାନଙ୍କର ବାସସ୍ଥାନ ରହିଛି କି? ମନ୍ଦିରରେ କିଛି କୋରଡ଼ ଏମାନେ ତିଆରି କରିଛନ୍ତି କି? ଯଦି ମନ୍ଦିରରେ କିଛି କୋରଡ଼ ତିଆରି ହୋଇଥିବ, ତାହେଲେ ଏହା ମନ୍ଦିର ପାଇଁ ବିପଦ ହୋଇପାରେ, ଯାହାକୁ ନେଇ ଯାଞ୍ଚ ହେବା ନିହାତି ଆବଶ୍ୟକ। Bureau report, Argus digital.